Hello friends, welcome to my channel Mona's Food Corner। ଆଜି ମୁଁ ନେଇ ଆସିଛି ସବୁ ଓଡ଼ିଆଙ୍କ ଅତି ପ୍ରିୟ ଚିଙ୍ଗୁଡ଼ି ଡାଲମା ରେସିପି, ଯାହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ଏହା ବନାଇବା ବି ବହୁତ ସହଜ। ଚିଙ୍ଗୁଡ଼ି ଡାଲମାକୁ ଗରମ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣ ଏହାକୁ ରୁଟି ସହିତ ବି ଖାଇପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଚିଙ୍ଗୁଡ଼ି ଡାଲମା ରେସିପି। ମୁଁ ଏଠି 400 ଗ୍ରାମ ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ନେଇଛି ଆଉ ଚିଙ୍ଗୁଡ଼ି ସବୁକୁ ଭଲସେ ସଫା କରି ନେଇଛି। ଏବେ ଏଥିରେ ଅଧ ଚାମଚ ଲୁଣ ଦେଇଦେବା, ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ବର୍ତ୍ତମାନ ଏସବୁକୁ ଭଲସେ ମିକ୍ସ କରିନେବା। ଏବେ ଏହାକୁ 10ରୁ 15 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବା ଆଉ ଦେଖିନେବା ଚିଙ୍ଗୁଡ଼ି ଡାଲମା ପାଇଁ କ'ଣ କ'ଣ ସବୁ ପରିବା ଦରକାର। ଚିଙ୍ଗୁଡ଼ି ଡାଲମା ପାଇଁ ମୁଁ ଏଠି 200 ଗ୍ରାମ ହରଡ଼ ଡାଲି ନେଇଛି, ଯାହାକୁ ମୁଁ ପାଣିରେ ଭଲସେ ସଫା କରି ରଖିଛି। ଏଠି ନେଇଛି କିଛି ଆଳୁ, କଞ୍ଚା କଦଳୀ, ବାଇଗଣ, ସାରୁ, କଟିକି ପୋଟଳ ଆଉ ବିନ୍ସ। ମୁଁ ଏଠି ଏଇସବୁ ପରିବା ନେଇଛି। ଆପଣ ଚାହିଁଲେ ଆପଣଙ୍କ ପସନ୍ଦ ହିସାବରେ ଯେକୌଣସି ପରିବା ନେଇପାରିବେ। ବର୍ତ୍ତମାନ ଚିଙ୍ଗୁଡ଼ି ଡାଲମା ପାଇଁ ଜିରା ଲଙ୍କା ଗୁଣ୍ଡର ପାଉଡ଼ର ବନେଇ ନେବା। ସେଥିପାଇଁ ମୁଁ ଏଠି କଢ଼େଇ ନେଇଯାଇଛି। କଢ଼େଇ ଗରମ ହେଲା ପରେ ଅଧ ଚାମଚ ଜିରା ଦେଇଦେଉଛି, 3ଟି ଶୁଖିଲା ଲଙ୍କା ଦେଇଦେଉଛି, 10ରୁ 15ଟି ଗୋଲମରିଚ ଦେଇଦେଉଛି, ଗୋଟେ ଛୋଟ ଡାଲଚିନି ଖଣ୍ଡକୁ ଦେଇଦେଉଛି। ଏବେ ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 2 ମିନିଟ୍ ପାଇଁ ଭଲସେ ଫ୍ରାଏ କରିନେବା। ଜିରା ଏଠି ଫ୍ରାଏ ହୋଇଗଲାଣି। ଏବେ ଏହାକୁ ଥଣ୍ଡା ହେବାକୁ ଦେବା ଆଉ ଏହାର ପାଉଡ଼ର ବନେଇ ନେବା, ଯାହାକୁ ଆମେ ଲାଷ୍ଟରେ ବ୍ୟବହାର କରିବା। ଡାଲମା ବନେଇବା ପାଇଁ ମୁଁ ଏଠି ପ୍ରେସର କୁକର୍ ନେଇଯାଇଛି। ବର୍ତ୍ତମାନ କାଟିକି ରଖିଥିବା ପରିବା ସବୁକୁ ଏଥିରେ ଦେଇଦେବା। ହରଡ଼ ଡାଲିକୁ ବି ଦେଇଦେବା। ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଏସବୁକୁ ହାଲକା ବୁଲେଇ ନେବା। ବର୍ତ୍ତମାନ ଲିଡ୍କୁ ଦେଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 2ଟି ହ୍ୱିସିଲ୍ ଆସିଲା ଯାଏଁ କୁକ୍ କରିବା। ଏଠି ଚିଙ୍ଗୁଡ଼ି ଫ୍ରାଏ କରିବା ପାଇଁ କଢ଼େଇ ନେଇଯାଇଛି। କଢ଼େଇ ଗରମ ହେଲା ପରେ ଅଳ୍ପ କିଛି ସୋରିଷ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଚିଙ୍ଗୁଡ଼ି ସବୁକୁ ଏଥିରେ ଦେଇଦେଉଛି। ଚିଙ୍ଗୁଡ଼ି ସବୁକୁ 2ରୁ 3 ମିନିଟ୍ ପାଇଁ ଭଲସେ ଫ୍ରାଏ କରିନେବା। ଚିଙ୍ଗୁଡ଼ି ଏଠି ଭଲସେ ଫ୍ରାଏ ହୋଇଗଲାଣି। ଏବେ ଏହାକୁ ବାହାର କରିନେବା। ଏବେ ଡାଲମା ବନେଇବା ପାଇଁ ସେଇ କଢ଼େଇରେ ହିଁ 2 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ଅଧ ଚାମଚ ସୋରିଷ ଦେଇଦେବା, ଅଧ ଚାମଚ ଜିରା ଦେଇଦେବା, 2ଟି ଶୁଖିଲା ଲଙ୍କା ଦେଇଦେବା, 2ଟି କଞ୍ଚା ଲଙ୍କା ଦେଇଦେଉଛି, ଗୋଟେ ବଡ଼ ସାଇଜ୍ ପିଆଜକୁ କାଟିକି ଦେଇଦେଉଛି। ଏବେ ଏସବୁକୁ 2 ମିନିଟ୍ ପାଇଁ ଭଲସେ ଫ୍ରାଏ କରିନେବା। ଏବେ ଏଥିରେ ଦେଇଦେଉଛି ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପାଇଁ 1 ମିନିଟ୍ ପାଇଁ ଫ୍ରାଏ କରିନେବା। ଏବେ ଗୋଟେ ବଡ଼ ସାଇଜ୍ ଟମାଟୋକୁ କାଟିକି ଦେଇଦେଉଛି। ଟମାଟୋ ଭଲସେ ସିଝିବା ପାଇଁ ଏହାକୁ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବା। ଟମାଟୋ ଏଠି ମେଲ୍ଟ ହୋଇ ଆସିଲାଣି। ଏବେ ଭାଜିକି ରଖିଥିବା ଚିଙ୍ଗୁଡ଼ି ସବୁକୁ ଦେଇଦେବା। ଏବେ ଏସବୁକୁ ଭଲସେ ମିଶାଇ ନେବା ଆଉ 2 ମିନିଟ୍ ପାଇଁ ଫ୍ରାଏ କରିନେବା। ବର୍ତ୍ତମାନ ସିଝେଇ ରଖିଥିବା ପରିବା ଆଉ ଡାଲିକୁ ଏଥିରେ ଦେଇଦେବା। ଏବେ ଏସବୁକୁ ଭଲସେ ମିଶାଇ ଦେବା ଆଉ 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ବର୍ତ୍ତମାନ ଆମେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ ସେଥିରୁ 2 ଛୋଟ ଚାମଚ ଦେଇଦେବା। ଅଳ୍ପ କିଛି ଧନିଆ ପତ୍ର ଦେଇଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଚିଙ୍ଗୁଡ଼ି ଡାଲମା। ଆପଣ ଏହାକୁ ଗରମ ଭାତ ସହିତ ଖାଇପାରିବେ। ଆପଣ ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଶା କରୁଛି ଭଲ ଲାଗିବ। ମୁଁ ରହୁଛି, ପୁଣି ଆସିବି ଆଉ ଏକ ଡିଲିସିୟସ୍ ରେସିପି ସହିତ। Thank you.